ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ବହୁତ ଦିନ ମାନେ ପାଖାପାଖି 2-3 ସପ୍ତାହ ପରେ, କାରଣ କାମ ବ୍ୟସ୍ତ ରହିଗଲା ପରେ ଗୋଟେ ଭିଡ଼ିଓ କରିବା ପାଇଁ ଟୋଟାଲି ସମୟ ହେଉନି। ଆଉ ତାପରେ ଆଜି ହେଉଛି ଗଣେଶ ପୂଜା, ଆମେ ବି ଗଣେଶ ପୂଜା କରୁଛୁ, ଭାବିଲି ଆଜି ଭିଡ଼ିଓଟା ବନେଇଦେବା ଆଉ। ଘରେ ବି ଅଛି, କାମ ବି ସେ କିଛି ନାହିଁ, ପୂଜା ତ ହେବ, ଏମିତି ଭାବିଲି ଆଜି ଭିଡ଼ିଓଟା ବନେଇଦେବା ଆଉ ଦେଖାଯାଉଛି ଗଣେଶ ପୂଜା କେମିତି କ'ଣ କରୁଛି। ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ କଥା ହେଉଛି, ଭାବୁଛି ଆପଣ ଭୁଲି ଯାଇଥିବେ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଗଣେଶ ପୂଜା ହେବ, ସବୁ ଆମେ କାଲି ସବୁ ମାର୍କେଟିଂ କରିଦେଇଛୁ ଆଉ ଆଜି ବସ କିଛି ସଜାସଜି ହେବ। ସକାଳ ତ ହେଲା, ସମୟ 8 ହେଲା, ବସ ଆମେ ଆଉ ଯାହା ଯେତିକ କାମ ଅଛି ସବୁ ସଜାଇଦେବା। 11:30-11:30ରେ ନନା ଆସିବେ, ପୂଜା ହେବ। ତ ଆଇ ହୋପ୍ କି ଭିଡ଼ିଓଟି ଭଲ ଲାଗିବ ଆଉ ଗଣେଶ ପୂଜା ଆଜିର ଦିନ ସମସ୍ତଙ୍କର ମଙ୍ଗଳମୟ ହେଉ। ଆମେ ତ ସ୍କୁଲରେ ଥିଲାବେଳେ ବହୁତ ଏନ୍ଜୟ କରୁଥିଲୁ ଗଣେଶ ପୂଜା, କଲେଜ ବେଳେ ବି, ବଟ୍ ସେ ମଜା ସେ ଏନ୍ଜୟ ତ ଏବେ ନାହିଁ ତଥାପି। ଆଉ ଆଜି ବି ସକାଳୁ ଉଠି ଦେଖୁଥିଲି ଯେ ପିଲାମାନେ ସବୁ ରଙ୍ଗ ବିରଙ୍ଗର ଡ୍ରେସ୍ ପିନ୍ଧିକି ସବୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି, ବହୁତ ଖୁସି ଲାଗୁଛି ଦେଖିଲେ, କାରଣ ଆମେ ବି ସେଇ ସିଚୁଏସନ୍ ଆମେ ବି ଥିଲୁ, ବଟ୍ ଆଜି ତ ନାହୁଁ ସେଇ ସିଚୁଏସନ୍, ଆମେ ବି ସେତେବେଳେ ଥିଲୁ। ବହୁତ ଖୁସି, ବହୁତ ଏନ୍ଜୟ ସେତେବେଳେ ସ୍କୁଲ ବେଳେ, ସ୍କୁଲ ମେମୋରିଜ୍ ଯେତେବେଳେ ମନେ ପଡ଼େ ବହୁତ ମାନେ ବେଳେବେଳେ ଦୁଃଖ ବି ଲାଗେ, ଆଉ ସେ ସାଙ୍ଗମାନଙ୍କୁ ମନେ ପକେଇ କିଛି କିଛି ମାନେ ଖୁସି ବି ଲାଗେ। ମାନେ ସ୍କୁଲ ବେଳେ ଆମେ ବହୁତ ଏନ୍ଜୟ କରୁଛୁ ପୂଜା ସମୟରେ, ବହୁତ ମାନେ ତାର ମାନେ ଇନଫିନିଟି, ଯେଉଁଟାକି ନାହିଁ କହିହେବନି, ଏତେ ଏନ୍ଜୟ କରୁଛୁ ଆମେ ଲାଗି। ମାନେ ପୂଜା 2 ଦିନ ମାନେ ଆମେ ଘରକୁ ଆସିବାନି, ସେଇଠି ଥିବା ସ୍କୁଲରେ ପଟେ ରହିଥିବା ଆଉ, ବଟ୍ ସେ ଖୁସି ତ ଏବେ ନାହିଁ, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି ଟିକେ ଟିକେ, ଆମେ ପ୍ରତ୍ୟେକ ପୂଜା କରୁଛୁ, ଆମ ହାତରେ ଭଗବାନ ପୂଜା ପାଉଛନ୍ତି, ଏତିକି ଖୁସି ଲାଗୁଛି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ଟା ନିହାତି କରିଦେବେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କେମିତି କରିବେ କହିବେ କି, ସେ ଯେ ଆପଣ ଯେ ଭିଡ଼ିଓ ଦେଖୁଛନ୍ତି ତଳକୁ ଦେଖିବେ ଡାହାଣ ପଟେ ଗୋଟେ ନାଲିଆ କଲର୍ କ'ଣ ଗୋଟେ ଥିବ, ସେଇଟାକୁ ଟିପି ଦେଇକି ତାପରେ ଘଣ୍ଟି ଥିବ, କାରଣ ଆଜି ହେଉଛି ଗଣେଶ ପୂଜା। ମୁଁ ଜାଣିଛି ମନ୍ଦିର ଯିବେନି ଆପଣମାନେ, ସେଇଠି ଘଣ୍ଟିଟା ବଜେଇ ଦିଅ, ଅଲ୍ ଉପରେ କ୍ଲିକ୍ କରିଦେବ, ଭିଡ଼ିଓ ଯେତେବେଳେ ପଡ଼ିବ ଜାଣିପାରିବେ ଆଉ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଜୟ ଗଣେଶ।
ପୂଜା ଆମର ସରିଗଲା, ପୂଜା ସରିଲା ପରେ ଏବେ ମୁଁ ଯାଉଛି ଘରକୁ। ଆକ୍ଚୁଆଲି ପୂଜାଟା ହେଲା ଟିପୁଲ ଦୋକାନ, ପରେ ଟିପୁଲ ଆଜି ନୂଆ ଦୋକାନ ଷ୍ଟାର୍ଟ କଲା, ତା ଦୋକାନ ପୂଜା ହେଇଗଲା, ମୁଁ ପୂଜା ବି ହେଇଗଲା। ଆଉ ଏବେ ମୁଁ ଯାଉଛି ଘରକୁ, ସମୟ ହେଇଛି କେତେଟା, ଟାଇମ କେତେଟା ହେଇଛି, ଟାଇମ ଦେଖୁଛ, ବହୁତ ଟାଇମ ହେଇଗଲା, ସକାଳରୁ 2:35 ମାନେ 2:30 ହେଇଗଲାଣି। ବାକି ଆମର 12:00 କି 11:30 ପୂଜା ଆରମ୍ଭ ହେଲାଣି, 3 ଘଣ୍ଟା କଣ୍ଟିନ୍ୟୁ ପୂଜା। ସାର୍ ଆଜି ଯେ ଗରମ, ପିଚ ଚାଲି ହଉନି, ପାଦ ପୁରା ଫୁଟୁକା ଭଳିଆ ହେଇଯାଉଛି। ତ କେ ଆଇଛ? ଏବେ ହେଇଗଲା ସନ୍ଧ୍ୟା, ସନ୍ଧ୍ୟା ହେଇଗଲା, ମାନେ ଟିକେ ଉପାସ ଥିଲେ ତ ଆସି ଟିକେ ରେଷ୍ଟ ନେଇଥିଲି, ରେଷ୍ଟ ନେଇକି ଟିକେ ଖାଇଦେଇକି ଏବେ ସନ୍ଧ୍ୟା ହେଲା, ବାହାରିଛି ଯିବା। ଆମ ଗାଁରେ ଯେତେ ସବୁ ମାନେ ଯେଡ଼ି ଯେଡ଼ି ସବୁ ପୂଜା ହେଉଛୁ ବୁଲିବା, ମାନେ ଆମର ସବୁ ଅଛନ୍ତି, ମାନେ ଯେଉଁ ମାନେ ଅଲଗା ଅଲଗା କ୍ଲବ ସବୁ ପୂଜା କରୁଛନ୍ତି, ଆମର ତ ଘରେ ପୂଜା ମିଳିଗଲା, ଯେଉଁ କ୍ଲବ ପୂଜା ମାନେ ଅଛନ୍ତି ଦେଖିବା କେମିତି କ'ଣ ପୂଜା କରୁଛନ୍ତି, ଆଉ ଦେଖିବା ଅଲଗା ଅଲଗା ସବୁ କେମିତି ସବୁ ପୂଜା କରୁଛନ୍ତି ଆମ ଗାଁ ଭିତରେ। ଏପଟେ ସବୁ ବହୁତ ପିଲାମାନେ ପୂଜା କରୁଛନ୍ତି, ନୂଆ ନୂଆ ଗ୍ରୁପ ବି ଆସନ୍ତି ପୂଜା କରୁଛନ୍ତି, ଚାଲ ଦେଖିବା।
ओके फाइनली आमे बुल घरे आसी कि पहुंची गलु बुली कि पाखा बाकी आमे 10टा कि 12टा 10टा कि 12टा पाखा बाकी आमे मूर्ति माने जाईतुल बुली कि आसिलु ତାଭିତରେ ଯୋଉଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟରେ କହିଦେ ଯେ ଏଇଟା ଭଲ ଲାଗିଲା ତା ଭିତରେ କାରଣ କିଛି କିଛି ଅଛି ମାନେ ଯୋଉ ପୁରୁଣା କ୍ଲବ ପିଲା ଅଛନ୍ତି ସେମାନେ ଭଲ ଭଲ ବନେଇଛନ୍ତି ଇନଭେଷ୍ଟ କରିକି ଆଉ ଜଣେ ନୂଆ ନୂଆ ଜଣେ ଷ୍ଟାର୍ଟିଂ କରୁଛନ୍ତି ସେମାନଙ୍କର ଏବେ ଟିକେ ମାନେ ଟିକେ ଲେବୁଲ କମ୍ ଅଛି ବଟ୍ ସେମାନେ ଠାକୁରଙ୍କ ଦୟାରୁ ସେମାନେ ଲେବୁଲ ଆହୁରି ବଢ଼ିଯିବେ ସେମାନେ ଆହୁରି ଉନ୍ନତି କରିବେ ଆହୁରି ଭଲସେ ପୂଜା କରିବେ ଆଉ ଯାହା ବି ହଉ ଛୋଟ ଛୋଟ ପିଲାଙ୍କ ମନରେ ଭଗବାନ ପ୍ରତି ଗୋଟେ ବିଶ୍ୱାସ ଆସୁଛି ଯେ ବର୍ଷା ଅଛି ଆମେ ପୂଜା କରିବା ଯାହା ଭଲ କଥା ତା ଭିତରେ ଯୋଉଟା ବି ଭଲ ଲାଗିବ ଆପଣମାନଙ୍କୁ କହିଦେବେ ଏବେ ମୋତେ ବହୁତ ଟାୟାର୍ଡ ଲାଗିଲାଣି କାରଣ ଦିନସାରା ଉପାସ ତାର ମୁଁ ଏବେ ଯାଇ ବୁଲିକି ଆସିଲି ଭୋଗ ସବୁଆଡ଼େ ଖାଇଛି ଭୋଗ ସବୁଆଡ଼େ ଖାଇଛି ପେଟ ଫୁଲ ହେଇଯାଇଛି ମୁଁ ଏବେ ଡ୍ୟୁଟିରେ ଲାଗିଯିବି ଶୋଇଯିବି ସମୟ ହେଇଛି 9:00 ଗାଇଜ୍ ମୁଁ ରହିଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କାଲି ତ ନୂଆଖାଇ ଅଛି ଗଣେଶ ପୂଜା ପରେ ନୂଆଖାଇ ଏନ୍ଜୟ କରନ୍ତୁ ଦୁଇ ଦିନ ତ ଛୁଟି ଏନ୍ଜୟ କରନ୍ତୁ ରହିଲି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ ଟାଟା ବାଏ ବାଏ ଗୁଡ଼୍ ନାଇଟ୍ ଟେକ୍ କେୟାର ଏବେ ଗୁଡ଼୍ ନାଇଟ୍ ଆଉ ଦେଖା ପୁଣି ସିଉ ନେକ୍ସଟ ଭିଡ଼ିଓ ଟାଟା।